ସିଧା କଥା, ସିଏ ମଲେ କେତେ, ବଞ୍ଚିଲେ କେତେ, ସେଥିରେ ମୋର କିଛି ଫରକ ପଡ଼େ ନାହିଁ। ହିନ୍ଦୁ ହିଁ କେବଳ ମୋ ଭାଇ। ଯିଏ ଭଗବାନ ଜଗନ୍ନାଥ ଗୀତ ଗାଇବା ପାଇଁ ତାଙ୍କୁ ସରମ ଲାଗୁଥିଲା ଯେ କହୁଥିଲେ ଯେ କି ଭଗବାନ ଜଗନ୍ନାଥ, ଜଗନ୍ନାଥ ଅଛନ୍ତି କି ନାହାନ୍ତି, ଆମେ କେମିତି ଜାଣି ହାଏ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ଆପଣମାନଙ୍କ ଧନୁଷ ଭାଇ। ଆଉ ମୁଁ କେଉଁ ବିଷୟରେ କହିବା ପାଇଁ ଯାଉଛି, ଆପଣମାନେ ଜାଣିଥିବେ ଟାଇଟଲ୍, ଥମ୍ବନେଲ୍ ଦେଖିକି। ଆଉ ମୁଁ ବେଶୀ କିଛି ତ କହିବିନି, ଯାହା ଠିକ୍ ତାହା ଆଲୋଚନା କରିବା ଆମେ। ଆଉ ଆମର ନାମୀ ଦାମୀ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ତାଙ୍କର ମୃତ୍ୟୁ ହେଇଯାଇଛି, ତାଙ୍କର ଦେହାନ୍ତ ହେଇଯାଇଛି। ହେଲେ ତାଙ୍କର ଦେହାନ୍ତ ହେଲା ପରେ ମଧ୍ୟ ଲୋକମାନେ ତାଙ୍କକୁ ନେଇକି କେତେ କଣ୍ଟ୍ରୋଭର୍ସି କରୁଛନ୍ତି, କେତେ ତାଙ୍କ ବିଷୟରେ ଖରାପ କଥା ଯାକ କହୁଛନ୍ତି, ଖରାପ ଜିନିଷ ଯାକ ଭାବୁଛନ୍ତି। ତ ସେ ଜିନିଷ ନେଇକି ଆମେ ଆଲୋଚନା କରିବା। ଆଉ ଚାଲ ଦେଖିବା କିଏ କ'ଣ କହିଛି, ତାପରେ ଆମେ କଥା ହେବା। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ବହୁ ଚର୍ଚ୍ଚିତ କଣ୍ଠଶିଳ୍ପୀ ଆଜି ଶେଷ ଶଯ୍ୟାରେ। ଦେଖନ୍ତୁ ତାଙ୍କ ମା କ'ଣ କହୁଛନ୍ତି। ଓଡ଼ିଶାବାସୀ, ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ ସମସ୍ତେ ହେଲ୍ପ କରନ୍ତୁ। ମୋ ପୁଅକୁ ଆପଣମାନେ ସମସ୍ତେ ମାଉସୀ, ନମସ୍କାର। ଆପଣ ଯେଉଁ ଆଜି ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗୁଛନ୍ତି, କେଉଁ ମୁହଁରେ ମାଗୁଛନ୍ତି, ଯେତେବେଳେ ଆପଣଙ୍କ ପୁଅ ସେହି ଓଡ଼ିଶାବାସୀଙ୍କ ମଉଡ଼ମଣି ଜଗନ୍ନାଥଙ୍କୁ ଅପମାନ କରୁଥିଲେ, ସେତେବେଳେ ଆପଣ କୁଆଡ଼େ ଥିଲେ? ସେତେବେଳେ ତ କାହିଁ କିଛି କହୁନଥିଲେ? ହଁ, ସାହାଯ୍ୟ କରିବେ, ଲୋକମାନେ କରିବେ, ବହୁତ ଲୋକ କରିବେ। ଆଉ ଯେଉଁମାନେ କରିବେ ସେମାନେ ଦୋଗଲା ହିନ୍ଦୁ, ଏଇଟା ମନେ ରଖିଥିବ ହେଲା। ମୁଁ ହ୍ୟୁମାନ୍ ସାଗରକୁ ସେଇଥିପାଇଁ ବିରୋଧ କରୁଛି, କାହିଁକିନା ସିଏ ମୋ ଜଗନ୍ନାଥଙ୍କୁ ଅପମାନିତ କରିଥିଲା। ଏଇ କଥା ମୁଁ କେବେ ଭୁଲିବି ନାହିଁ। ଆଉ ହେଇଥିବ ଦଗଲା ହିନ୍ଦୁମାନେ ଭୁଲି ଯାଇଥିବେ। ଜଗନ୍ନାଥଙ୍କ ଅପମାନ ମୋ ଓଡ଼ିଶାର ଅପମାନ। ଆ ସପକ୍ଷରେ କେହି ନ ଯିବା ଦରକାର। ସିଧା କଥା, ସିଏ ମଲେ କେତେ, ବଞ୍ଚିଲେ କେତେ, ସେଥିରେ ମୋର କିଛି ଫରକ ପଡ଼େ ନାହିଁ। ହିନ୍ଦୁ ହିଁ କେବଳ ମୋ ଭାଇ। ଯିଏ ମୋ ଜଗନ୍ନାଥଙ୍କୁ ସମ୍ମାନ ଦେବ, ମୁଁ ତାକୁ ସମ୍ମାନ ଦେବି। ଆଉ ଯିଏ ମୋ ଜଗନ୍ନାଥଙ୍କୁ ବିରୋଧ କରିବ, ମୁଁ ସୁନିଶ୍ଚିତ ତାକୁ ବିରୋଧ କରିବି। ରହିଲି, ଜୟ ଜଗନ୍ନାଥ। ଇଏ ତ ଥିଲା ମୋର ମତାମତ। ଆପଣଙ୍କ ମତାମତ ସୁନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ରଖିବେ। ଜୟ ହିନ୍ଦ। ଦେଖିଲ ତ ଭାଇ, ଏ ଅଶୋକ କ'ଣ କହୁଛି? ଆଁ ସେ କହୁଛି କ'ଣ, ଲୋକକୁ ସାହାଯ୍ୟ କରିବା ହେଉଛି ଦଦଲା ହିନ୍ଦୁମାନଙ୍କର କାମ। ମାନେ କ'ଣ ସେଇଟା ଭାଇ? ତ ପ୍ରଭୁ ଜଗନ୍ନାଥ କ'ଣ କହିଛନ୍ତି? ତମେ ଖାଲି ହିନ୍ଦୁକୁ ହିଁ ସାହାଯ୍ୟ କର ଆଉ ମୁସଲିମ, ଖ୍ରୀଷ୍ଟିଆନ, ଶିଖ, ଇସାଇ କାହାକୁ ନାହିଁ? ଭାଇ, ସମସ୍ତେ ହେଉଛନ୍ତି ମଣିଷ। ମୋ ହାତ କାଟିଲେ ଯାହା ବାହାରିବ, ତମ ହାତ କାଟିଲେ ତାହା ବାହାରିବ। ସମସ୍ତଙ୍କ ପାଖରେ ଗୋଟିଏ ରକ୍ତ ଭାଇ। ଏଠି କେଉଁ ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଖ୍ରୀଷ୍ଟିଆନ କାହାର ଏଠି ଅଲଗା ଅଲଗା ନାହିଁ ଭାଇ। ସମସ୍ତେ ହେଉଛୁ ଆମେ ମଣିଷ। ବୁଝିପାରିଲ କି ନାହିଁ? ପ୍ରଥମେ ଏ ଜିନିଷଟା ତମେ ମନେ ରଖ। ଆଉ ଭଗବାନ କହୁଛନ୍ତି, ଭଗବାନ କ'ଣ କହିଛନ୍ତି? ଭଗବାନ କହୁଛନ୍ତି, ସମସ୍ତଙ୍କୁ ତମେ ଆତ୍ମତୁଲ୍ୟ ପ୍ରେମ କର, ଭାଇକୁ ଭାଇ ବୋଲି ମାନ, ବାପାକୁ ବାପା ବୋଲି ମାନ, ମାଆକୁ ମା ବୋଲି, ଭଉଣୀକୁ ଭଉଣୀ ବୋଲି ମାନ ବୋଲି ଭଗବାନ କହୁଛନ୍ତି। ତମକୁ କେଉଁ ଭଗବାନ କହିନାହାନ୍ତି କି କେଉଁ ଧର୍ମରେ ଲେଖା ହେଇନି, ତ କେଉଁ ଧର୍ମ ଗ୍ରନ୍ଥରେ ଲେଖା ହେଇନି, କେଉଁ ଭାଗବତରେ, ଗୀତାରେ, ରାମାୟଣ କୋଉଠି ଲେଖା ହେଇଛି କି ଭାଇ? କୋଉଠି ଲେଖା ହେଇନାହିଁ। କେଉଁ ବାଇବେଲରେ ନାହିଁ କି କେଉଁ କୋରାନରେ ନାହିଁ। ସବୁ ଜାଗାରେ ଲେଖା ହେଇଛି, ସମସ୍ତଙ୍କୁ ତମେ ସ୍ନେହ ପ୍ରେମ କରି ରଖ ବୋଲି। ବୁଝିପାରିଲ ତ ଭାଇ? ତ ଅଶୋକ ଭାଇ, ତମେ ଯଦି ଏମିତି ହବ, ଆଉ ମୁଁ ହେଉଛି କଳାହାଣ୍ଡି ଟୋକା, ଆସିଲ କଳାହାଣ୍ଡି ଯଦି ଏରିଆ ଆସିଲ, ଧରି ଛେଞ୍ଚି ଦେବୁ। ଆଉ ମୁଁ ଖାଲି ନାହିଁ, ଆମ କଳାହାଣ୍ଡି ସାରା ତୁମକୁ ଛେଞ୍ଚିବେ। ଯୋଉଠି ଦେଖା ହବ ସେଇଠି ଛେଞ୍ଚି ଦେବେ। ତ ଭାଇ, ଏ ଜିନିଷ ମାନେ ମନେ ରଖ ଆଉ ସୁଧୁରି ଯାଅ। ନହେଲେ ଜାଣିଛ ନା, ଏଇଟା କଳାହାଣ୍ଡିଆ ଟୋକାର କଥା, ଏମିତି ସେମିତି ନାହିଁ ହବ। ସୁଧୁରି ଯାଅ। ତ ଭାଇ, ଏବେ ଆମେ ଆଉ ଗୋଟେ କ୍ଲିପ୍ ଦେଖିବା, ତାଙ୍କେ କ'ଣ କହୁଛନ୍ତି। ଆଉ ତାଙ୍କେ ହେଉଛନ୍ତି ଆମର ଦେଶର ଯବାନ। ଯବାନ ବୋଲେ କ'ଣ? ତାଙ୍କେ ଜଣେ ଆର୍ମି। ତ ଆର୍ମି ହେଇକି ମଧ୍ୟ ଏମିତି କିଛି ଥଟ୍ ରଖୁଛନ୍ତି। ଆସ ଦେଖିବା କ'ଣ କହିଛନ୍ତି। ଫାଷ୍ଟ ମୁଁ ଆପଣଙ୍କୁ ଏବେ କହିଦେଲେ ଆପଣ ଜାଣିପାରିବେନି ଆଉ ଭାବିବେ କି କ'ଣ ଆର୍ମି ବିଷୟରେ କ'ଣ କ'ଣ କହୁଛି କହିକି। ଆପଣ ପ୍ରଥମେ ଭିଡ଼ିଓ କ୍ଲିପ୍ଟା ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ଜଣାଇବି। ମୋ ଜଗା ସବୁ ସହେ, କେବେ କାହାର ଗର୍ବ ସହେନି। ନୁହେଁ ତ ହ୍ୟୁମାନ ସାଗରକୁ ଦେଖ, ଆଜି ରିପ୍ ହେଇଯାଇଛନ୍ତି ସତ, କିନ୍ତୁ ଭଗବାନ ଜଗନ୍ନାଥ ଗୀତ ଗାଇବା ପାଇଁ ତାଙ୍କୁ ସରମ ଲାଗୁଥିଲା ଯେ କହୁଥିଲେ ଯେ କି ଭଗବାନ ଜଗନ୍ନାଥ, ଜଗନ୍ନାଥ ଅଛନ୍ତି କି ନାହାନ୍ତି, ଆମେ କେମିତି ଜାଣିବୁ? ମୋ ଜଗା ସିଂହ ଦ୍ୱାରେ ମରିଥିବା ଲୋକ ଜିଇବାରେ ଆମ ଆଖିରେ ଦେଖିଛୁ, ଆଉ ଗର୍ବ କରିଥିବା ଲୋକ ତ ପୁରା ମାଟିରେ ମିଶିବାର ଆମେ ଦେଖିଛୁ। ନୁହେଁ ତ ହ୍ୟୁମାନ ସାଗରକୁ ଦେଖ, ନା ପାଖରେ ତା ସ୍ତ୍ରୀ ଥିଲା ହସ୍ପିଟାଲ ବେଡ୍ରେ, ନା ପାଖରେ ପଇସା ଥିଲା। ଏଇଟା ହଉଛି ଜଗତର ନାଥ ଜଗନ୍ନାଥଙ୍କ କୃପା। ଜୟ ଜଗନ୍ନାଥ। ଦେଖିଲେ ତ ଆଜ୍ଞା, କ'ଣ କହୁଛନ୍ତି? ଆଁ ତାଙ୍କର କଥା, ତାଙ୍କ ଥଟ୍ଟା କ'ଣ ଦେଖନ୍ତୁ, ତାଙ୍କେ କ'ଣ କହୁଛନ୍ତି କୁହନ୍ତୁ। ଆଚ୍ଛା ଭାଇ, ତୁମକୁ ମୁଁ ଗୋଟେ କଥା ପଚାରିବି। ଆପଣ ଯେତେବେଳେ ମିଲିଟାରୀ ଟ୍ରେନିଂ ଯାଉଛନ୍ତି, ସେତେବେଳେ କ'ଣ ଶିଖା ହେଉଛି? ମେରା ଦେଶ ମହାନ ବୋଲି ଶିଖା ହେଉଛି ନା ମେରା ଧର୍ମ ମହାନ ବୋଲି ଶିଖା ହେଉଛି କୁହନ୍ତୁ? ଆଚ୍ଛା, ଯଦି ତମେ ଏମିତି କହୁଛ, ତାହେଲେ ତମ ଆର୍ମିରେ ତ ଖାଲି ଗୋଟେ ହିନ୍ଦୁ ଜାତିର ଲୋକ ନଥିବ, ବହୁତ ଲୋକ ତ ଥିବେ। ମୁସଲିମ ଥିବେ, ଶିଖ ଥିବେ, ଇସାଇ ଥିବେ, ବହୁତ ଥିବେ। ତ ତମେ ତମେ କ'ଣ ଝଗଡ଼ାଝାଟି କରୁଛ ନା ହିନ୍ଦୁ, ମୁସଲିମ ଆଉ ଖ୍ରୀଷ୍ଟିଆନ ବିଷୟରେ କ'ଣ ସେଠି ଗଣ୍ଡଗୋଳ ହେଉଛି ନା ତମେ ତମେ ସୁଟ୍ ସାଟ୍ କରାହେଉଛ ନା କ'ଣ? ଭାଇ, ଏ ଜିନିଷ ମାନେ ଭଲ ନାହିଁ। ତମେ ହେଉଛ ଜଣେ ସୁରକ୍ଷାକର୍ମୀ। ଆମ ଦେଶକୁ ତମେ ସୁରକ୍ଷା ରଖିବା ପାଇଁ ବୋଲିକି ତମେ ଯାଇଛ। ତମେ ସେ ଜାଗାରେ ଭଲ ଥାଅ। ଆଉ କଥା କ'ଣ କହୁଛ କି ତାଙ୍କ ପାଖରେ କିଏ ନଥିଲା? ଭାଇ, ମରଣ ସମୟରେ କିଏ କାହା ପାଖରେ ନଥାଏ, ବୁଝିଲ ତ? ମରଣ ସମୟରେ କିଏ ବି କାହା ପାଖରେ ନଥାଏ ଭାଇ। ତମେ ଯାଇଛ ବାହାରେ, କେତେବେଳେ କ'ଣ ହେଇଯିବ କାହାକୁ ଜଣା? ଆମେ ମଧ୍ୟ ବାହାରେ ଅଛୁ ଭାଇ, ଆମେ ମଧ୍ୟ ଜାଣିଛୁ। ଆଉ ଏ ଜଗତରେ ମୃତ୍ୟୁ ହିଁ ସତ୍ୟ, ମୃତ୍ୟୁ ଛଡ଼ା କିଛି ସତ୍ୟ ନାହିଁ ଭାଇ। ନା ତୁମେ, ନା ମୁଁ, ନା ତୁମ ଭାଇ, ନା ତୁମ ଭଉଣୀ, ତୁମ ମା ବାପା, କିଏ ସତ୍ୟ ନାହିଁ ଭାଇ। ମୃତ୍ୟୁ ହେଉଛି ସତ୍ୟ। ଆସିଛୁ ଦିନେ, ଯିବୁ ଦିନେ, ସେଟା ନିହାତି ହବ ସେ ଜିନିଷଟା। ଆଉ ତମେ ସେ ଜିନିଷକୁ ଚାହିଁଲେ ମଧ୍ୟ ରଖିପାରିବନି। ତମ ପାଖରେ ଆଜି କ'ଣ କହୁଛ, ମା ନାହିଁ, ବାପା ନାହିଁ, ତାର ସ୍ତ୍ରୀ ନାହିଁ, ଟଙ୍କା ନାହିଁ। ଭାଇ, ତାଙ୍କେ ଥିଲେ ମଧ୍ୟ ମୃତ୍ୟୁକୁ ରଖିପାରିବେ ନାହିଁ ଭାଇ। ପଇସା ତମ ପାଖରେ ଯେତେ ଥିଲେ ମଧ୍ୟ ମୃତ୍ୟୁକୁ ତୁମେ ରଖିପାରିବ ନାହିଁ। ଆଉ ରହିଲା ଗୀତ କଥା, ଭାଇ, ତୁମେ ୟୁଟ୍ୟୁବ୍ ଯାଇକି ସର୍ଚ୍ଚ କର, ତାଙ୍କେ କେତେଟା ଗୀତ ଗାଇଛନ୍ତି ହିନ୍ଦୁ ଗୀତ, ତମେ ଜାଣିବ ଭାଇ। ଆଉ ମରଣ ବିଷୟରେ ନେଇକି ତମେ ଏମିତି ଖେଳ ଖେଳୁନ ଭାଇ, ବୁଝିଲ ନା? ତ ତୁମର ଏ ଥଟ୍କୁ ଦେଖିକିରି ମୁଁ ଆଉ ମୋର ଫ୍ରେଣ୍ଡସ୍ ମାନେ କ'ଣ କହିବେ, ସେଟା କମେଣ୍ଟରେ ଆସିକି ତୁମେ ଚେକ୍ କର। ଆଉ କ'ଣ କହିବି ଆଉ ମୁଁ ତୁମକୁ? ତୁମର ଥଟ୍କୁ, ତୁମ ଚିନ୍ତାକୁ, ତୁମର ଯାହା କିଛି ତୁମେ ଭାବୁଛ, ସେ ଜିନିଷକୁ ଭାଇ ଆମେ ସାଲ୍ୟୁଟ୍ କରୁଛୁ ଭାଇ, ସାଲ୍ୟୁଟ୍। ତ ସାଙ୍ଗମାନେ, ଆଉ ମୁଁ ଏତିକି କହିକି ମୁଁ ଆଉ ବେଶୀ କିଛି କହିଲେ ଭଲ ହେବନି। ଆଉ ଯାହା ବି କହିବା, ଆଉ ଗୋଟେ ଭିଡ଼ିଓରେ, ଆମେ ନେକ୍ସଟ ଭିଡ଼ିଓରେ କଥାବାର୍ତ୍ତା ହେବା। ଆହୁରି ଯଦି ଏ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍ଟା ଦବାଇ ଦେବ, ଯାହାକି ମୁଁ ଯେତେବେଳେ ବି ଭିଡ଼ିଓ ବନେଇବି, ଆପଣଙ୍କ ପାଖରେ ଠିକ୍ ଟାଇମ୍ରେ ପହଞ୍ଚି ପାରିବ। ଆଉ ତ ଭାଇ, ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ଆପଣମାନେ ସେୟାର କରନ୍ତୁ ଆଉ ଜୋରସୋର ସେୟାର କରନ୍ତୁ, ଯେମିତିକି ଆମେ ଆହୁରି ବି ଭିଡ଼ିଓ ବନେଇବା। ଆହୁରି ମୋତେ ଟିକେ ଏନକରେଜ୍ କରିବ ତମେ, ମୁଁ ଆହୁରି ଭଲ ଭଲ ଭିଡ଼ିଓ ଆଣିକି ଆପଣଙ୍କ ପାଖରେ ରଖିବି। ଆଉ ଯଦି ବି ଭାଇ, ଆଉ ମୁଁ ଏଇଟା କେଉଁ ଧର୍ମ, କେଉଁ କେଉଁ ଜାତିକୁ ନେଇକି ମୁଁ କିଛି କହିନି। ଯଦି ବି କାହାକୁ, କାହା ମନରେ ଯଦି ମୁଁ କଷ୍ଟ ଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବେ ଭାଇ।